ଅନେକ କଷ୍ଟ ସହିକି ତ ଆମେ ଗାଁ ଭିତରକୁ ଆସିଲୁ, ଗାଁ ଲୋକେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ସରକାର ତାଙ୍କ ପାଇଁ କେତେ ଛିଡ଼ା ହେଉଛନ୍ତି। ଭାଇ କେମିତି କ'ଣ ଅଛ, ଭଲ ଅଛ? ଏଇଟା ଭଲ ଆଜ୍ଞା, ସବୁ ତ ଅସୁବିଧାରେ ପଡ଼ିଛୁ। ଏଇ ଯେ ଜଙ୍ଗଲ ଖାଇଲାନି, ରାସ୍ତା ଖଣ୍ଡେ ନାହିଁ କି, ଆଜି ଆମର ଗାଡ଼ି ଖଣ୍ଡେ ନାହିଁ କି, ଆଉ ପେସେଣ୍ଟ ଲୋକ ଗୋଟେ ତଳକୁ ନେଲା ବେଳକୁ ହଇରାଣ ପଡ଼ୁଛି, ଏଇଗୁଡ଼ାକ ଯାହା ତ ଜାଣିକିରି ହଇରାଣ ହେଇଛି ହେଇଛି ଆଉ କ'ଣ କରିବା। ଆଉ ଆଚ୍ଛା, ମାନେ ଏଇ ଯେଉଁ ପେସେଣ୍ଟ କେମିତି କ'ଣ ନେଉଛ ଗାଁ ଭିତରକୁ, ଯେଉଁ ରୋଗୀ ଦୁଃଖୀ, ଧର କାହାର ଗୋଟେ ଦେହ ଖରାପ ହେଇଗଲା, କେମିତି କ'ଣ ନେଉଛ ତାକୁ? ମରିଯାଉଛନ୍ତି ପେସେଣ୍ଟ ଲୋକ, ଆଉ ଚାରିଟା କାଠ ଲାଗିକି ଦୁଇ ଚାରି ଜଣ ନେଇକି ପହଞ୍ଚାଉଛନ୍ତି ନା, ପଠେଇକି ଯେଉଁ ପ୍ରଥମ ଦିନରୁ ଷାଠିଏ ଘର ଥିଲେ, ଷାଠିଏ ଘର ଉପରୁ ଆମର କେତେ ଘର ରହିଯାଇଛୁ, ଆଉ ପଳେଇ ଯାଇଛନ୍ତି ତଳକୁ ଘର ତିଆରି କରିଦେଲେ। ଆଚ୍ଛା, ମାନେ ତମେ ଯେତିକି ଲୋକ ଥିଲ ଅଧା ଲୋକ ପଳେଇ ଗଲେ, ଏ ସବୁ ସରକାରୀ ସୁବିଧା ମିଳୁଛି? ତମେ ଆଇଲ ଶବ୍ଦ ଲାଗିଲା କି, ଗୋଡ଼ ହାତ କାଟିଲା, ଆଉ ଆମକୁ ଆମକୁ କେମିତି ଲାଗିଲା, ଆମକୁ କେମିତି ଲାଗୁଛୁ? ମୋର ତ ଗୋଡ଼ ହାତ ବିନ୍ଧିଲା, ଆମର ତ ଆମକୁ ତ ବିନ୍ଧିଲା, ଆମେ କେମିତି କଷ୍ଟ ରହିଛୁ? ତମ କଷ୍ଟ କେହି ବୁଝୁନାହାନ୍ତି? କିଏ ବୁଝୁଛି ଆଉ, ତମ ହାତୀ ଆମର ରାସ୍ତା ନାହିଁ, ଆମ ଗାଁକୁ ଦେଖିଦେବେ ଅଫିସର ଜଣେ ଆସିବ, ତମେ ରାସ୍ତା କରିଦେବ, ମୋତେ ଫୋଟୋ ଦେଇଦିଅ, ଦେଇଦେଲା ବେଳେ ସେ କିଏ ଆମକୁ ପଚାରୁଛି, ସିଆଡ଼େ ତଳ ଆଡ଼େ ବିକ୍ରି ହେଉଛି ନା, ବିକ୍ରି କୋଉଠି ହେଉଛି, ତଳେ ବିକ୍ରି ହେଉଛି, କେମିତି ବିକ୍ରି ହେଉଛି, କେମିତି ବିକ୍ରି, ଆମର ନେଇକି ପେନ୍ ପୁନା କରି ସେମାନେ ଖାଇବେ, ଆଉ ବିକ୍ରି ହେଉଛି ନି? ଆଚ୍ଛା, ତମଠୁ ନେଇକି ସେଠି ସେମାନେ ଖାଇ ଦେଉଛନ୍ତି? ଆଉ ଭୋଟ ଦେଉଛନ୍ତି, ଆମ କ'ଣ ଆମକୁ ଟଙ୍କା ଦେଉଛନ୍ତି? ଏଇ ତମେ ତ ମାଟି ଛାଟି ଘରେ, ଗାଁଟା ସାରା ସବୁ ମାଟି ଛାଟି ଘର, ହାତୀ ତ ମାଡ଼ି ଯାଉଥିବ ଗାଁ ଭିତରେ, ହାତୀ ଆମର ଖାଇ ଦେଉଛି, ହାତୀ ଧାନ ଧାନ ଖାଇ ଦେଉଛନ୍ତି, କ'ଣ ଏ ବାବୁରେ ସମସ୍ତଙ୍କର ଧାନ, ଭାଇ ଭାଇ ହାତୀ ଧାନ ଖାଇ ଦେଉଛନ୍ତି? ମୋର ତ ବର୍ଷ ଏକ ଦଶ ଏକର ଜାଗା ସବୁ ହାତୀ ଖାଇଦେଲେ, ଆଉ ଫରେଷ୍ଟର ବାଲାକୁ କହିଲୁ ବାଣ ଦିଅନ୍ତୁ, ବାଣ ଦିଅନ୍ତୁ କହିଲୁ, ଯେତେବେଳେ କହିଲେ ଆଉ ଚେକ୍ କରାଯିବ, ଚେକ୍ କରା ଗଲା ପରେ ଯାଇକି ବାଣ ଦିଆଯିବ କି ଲାଇଟ୍ ଦିଆଯିବ, ଯାହା କରାଯିବ ସବୁ ସୁବିଧା କରିବୁ ବୋଲି କହିଲେ, ଆଉ ପାସ୍ବୁକ୍ ଜେରକ୍ସ ଆଧାର ଜେରକ୍ସ ଏଗୁଡ଼ାକ ମାଗିକି ଏଇ ଜେରକ୍ସ କରିକି ରଖିଥିବ ବୋଲି ଠକିଦେଲେ, ଠକି ଦେଇକି ଆଉ ଦେଖା ବି ଦେଲେନି। କ'ଣ ବୋଲି ଠକିଲେ? ଏଇ ପାସ୍ବୁକ୍ ଆଉ ଜେରକ୍ସ ଆଉ ସେଇ ଆଧାର ଜେରକ୍ସ ରଖିଥିବ, ମୁଁ ଯାଉଛି, ଗଲା ପରେ ତୁମ ଜିନିଷ ଦେଖିଲା ପରେ ମୁଁ ତୁମକୁ ଅସୁବିଧା କରିବା କଥା କରିବି, ସେମିତି କହିଲେ ଆଉ ଆସିଲେ ବି ନାହିଁ। ଆଉ ରାସ୍ତା ଦେଖିଲା ବେଳେ ରାସ୍ତା ନାହିଁ, କେଉଁ ସରକାରୀ ଲୋକ ବି ଆସିପାରୁନାହାନ୍ତି, ଏଇଥିଲାଗି ବୋଲିକି ଠକିଦେଲେ ଆମକୁ, ଆଉ କ'ଣ କରିବା। ମୋ ସାର୍, ଏଇ ରାସ୍ତା କେତେ ବର୍ଷ ହେଲା ଏମିତି ହେଇଛି? ଏଇ ରାସ୍ତା ପ୍ରଥମ ଦୁଇଦିନ ଚାଲିଛି, ମୁଁ ଖାଇ ଦେଉଛନ୍ତି ଆଉ, ଆରେ ପ୍ରଥମରୁ ଟଙ୍କା ଆସିଛି, ରୁଟ୍ ଆସିଛି, ଆମ ପାଇଁ ଘର, ଆମ ପାଇଁ ଛାତ, ଆମ ପାଇଁ ବିଲ୍ଡିଂ, ଆମ ପାଇଁ ପାକା ସବୁ ସବୁ ଆସିଛି, ହେଲେ କାହିଁ ଯାଉଛି ଯାଉଛି କୁଆଡ଼େ, ଯାଉଛି କୁଆଡ଼େ ଟଙ୍କା ଯୋଉ ଆସୁଛି? ଆଚ୍ଛା, ଆମେ ତ ପାସ୍ ବହି ଖୋଲିନି, ଆମେ କ'ଣ ଟଙ୍କା ଖାଉଛୁ ସରକାର ଦେଉଛି ଆମକୁ? ପାସ୍ ବହି ଖୋଲିନ ନା, ଆମେ ଖୋଲୁନାହାନ୍ତି, ଅଧା ଲୋକ ଆମେ ଖୋଲୁନାହାନ୍ତି। ଭତ୍ତା କିଏ ଆମକୁ ଭତ୍ତା ଦେବ, ଆମେ ପାସ୍ ବହି ଖୋଲିନି, ଆଉ କିଏ ଭତ୍ତା କିଏ ଦେବ? ଆଚ୍ଛା ଆଚ୍ଛା।